ପଶ୍ଚିମ ଓଡ଼ିଶାର ଆଦିବାସୀମାନଙ୍କର ଆଉ ଏକ ପ୍ରସିଦ୍ଧ ପର୍ବ ହେଉଛି ସୁଲିଆ ଯାତ୍ରା। ଆଜି ବଲାଙ୍ଗୀର ଜିଲ୍ଲାର ସୁଲିଆ ପୀଠରେ ଅନୁଷ୍ଠିତ ହେଉଛି ଯାତ୍ରା। ଖଇରାଗୁଡ଼ା ଓ କୁମୁରିଆ ଗାଁରେ ଧୁମ୍ଧାମ୍ରେ ପାଳିତ ହେଉଛି ପର୍ବ। ପରମ୍ପରା ଓ ପ୍ରଥା ଅନୁଯାୟୀ ପ୍ରତିବର୍ଷ ସୁଲିଆ ପୀଠର ସାନଖଳା ବଡ଼ଖଳାରେ ପଶୁପକ୍ଷୀ ବଳି ଦିଆଯାଏ। ଏଥର ବି ପଶୁପକ୍ଷୀ ବଳି ଦିଆଯାଇଛି। ଗତକାଲି ରାତିରେ ନିଶି ପୂଜା ପରେ ଆଜି ସକାଳୁ ଗାଁ ପରିକ୍ରମା କରାଯାଇଥିଲା। ଏହାପରେ ନଡ଼ିଆ ଭୋଗ ପରେ ଆରମ୍ଭ ହୋଇଥିଲା ପୂଜାର୍ଚ୍ଚନା। ବହୁ ଦୂରଦୂରାନ୍ତରରୁ ମାନସିକଧାରୀମାନେ ଆସି ଛେଳି ମେଣ୍ଢା ବତକ କୁକୁଡ଼ା ବଳି ଦେଇଛନ୍ତି ସୁଲିଆ ବୁଢ଼ାଙ୍କ ନିକଟରେ। ଏବଂ ବିଶ୍ୱାସ ରହିଛି ଦେବତା ସୁଲିଆଙ୍କୁ ପଶୁ ଓ ପକ୍ଷୀମାନଙ୍କର ରକ୍ତ ଅର୍ପଣ କଲେ ଶସ୍ୟ ଭଲ ଅମଳ ହେବା ସହ ମାନସିକ ପୂରଣ ହୋଇଥାଏ, ଯାହା ବର୍ଷ ବର୍ଷ ଧରି ଚାଲିଆସୁଛି। 2 ବର୍ଷ ହେଲା କୋଭିଡ୍ ଯୋଗୁଁ ଶ୍ରଦ୍ଧାଳୁଙ୍କ ସଂଖ୍ୟା କମ୍ ଥିଲା। ଏଥର ଲୋକଙ୍କ ପ୍ରବଳ ଗହଳି ଲାଗିଛି।